Hi everyone, welcome to my mini vlog. ଆସନ୍ତୁ ଦେଖିବା ଆଜି ମୋର ଛୋଟ ଆଉ କୁନି ବଗିଚାରୁ କ'ଣ କ'ଣ ମୁଁ ତୋଳୁଛି। ପ୍ରଥମେ ଗଲି ବାଇଗଣ କିଆରି ଭିତରକୁ। ଛୋଟ ଛୋଟ କୁନି କୁନି ବାଇଗଣ ଦେଖି ମନ ପୁରା ଆନନ୍ଦରେ ଭରି ଯାଉଥାଏ। ଭାବନ୍ତୁ, ନିଜ ବଗିଚାରେ, ନିଜ ଘର ପାଖରେ ଆପଣ ଗଛଟିଏ ଲଗେଇବେ, ଆପଣଙ୍କ ଆଗରେ ସିଏ ବଡ଼ ହେବ ଓ ତାଠୁ ଆପଣ ଫଳ ତୋଳି ଖାଇବେ। କେତେ ସୁନ୍ଦର କଥା, କେତେ ଆନନ୍ଦଦାୟକ! ତାଠୁ ଖୁସି ଆଉ କ'ଣ ହେଇପାରେ? ଗୋଟେ ଗୋଟେ କରି ସବୁ ବାଇଗଣ ମୁଁ ତୋଳି ଆଣିଲି। ହେଲେ ଗଛରେ ଟିକେ ଟିକେ ପୋକ ଲାଗିଥାଏ, ପତ୍ର ଗୁଡ଼ିକୁ ଖାଇ ଦେଉଥାଏ। ଦେଖି ଭାରି କଷ୍ଟ ଲାଗିଲା। ସବୁ ବାଇଗଣ ତୋଳୁ ତୋଳୁ ମନ ଏମିତି ଭରି ଯାଇଥାଏ, ସମୟ କେତେବେଳେ ପଳାଇଗଲା ଜଣା ବି ପଡ଼ୁନଥାଏ। ଏଇ ଛୋଟ କିଆରିକୁ ଦେଖିଲେ କେତେ ଯେ ଆନନ୍ଦ, ବିଦାୟ ଦେବାକୁ ଇଚ୍ଛା ବି ହେଉନଥାଏ। ହେଲେ ବାଇଗଣ କିଆରିକୁ ବିଦାୟ ଦେଇ ଆଗକୁ ବଢ଼ିଲି। ଆଗକୁ ବଢ଼ୁ ବଢ଼ୁ ପହଞ୍ଚିଗଲି ମୋର ସେଇ ଛୋଟ ଅମୃତଭଣ୍ଡା ଗଛ ପାଖରେ। କେତେ ସୁନ୍ଦର ଅମୃତଭଣ୍ଡା! ଗୋଟେ ସେଥିରୁ ମଧ୍ୟ ତୋଳି ଆଣିଲି। ଭାବିଲି, ଆଜି ଅମୃତଭଣ୍ଡା ଆଉ ବାଇଗଣରେ କିଛି ବଢ଼ିଆ ଲଞ୍ଚଟେ ବନେଇବି। କିନ୍ତୁ କଞ୍ଚା ଲଙ୍କା ବିନା କେମିତି ହେବ? ବାଡ଼ିରୁ କିଛି କଞ୍ଚା ଲଙ୍କା ମଧ୍ୟ ତା ଦେହରେ ପକାଇ ନେଇ ଆସିଲି। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ଦେଖିଥିବାରୁ।